ହ୍ୟାଲୋ ସାଙ୍ଗମାନେ, ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ପବ୍ଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ମୋର୍ ଆଡ଼ୁ ଆପଣମାନଙ୍କୁ ସମକୁ ହେପି ଦୁର୍ଗାଷ୍ଟମୀ। ଆଉ ଆଜି ଦୁର୍ଗାଷ୍ଟମୀ ସ୍ପେଶାଲ୍ ଗୁଟେ ମୁଇଁ ମେକଅପ୍ ଲୁକ୍ ଦେଖାବାର୍ ଲାଗି ଯାଉଛେଁ, ଯେନ୍ଟାକି ଆପଣ ଏହା ଚିନି ଦେଖୁଛନ୍। ହେ ମେକଅପ୍ ଲୁକ୍ଟା ମୁଇଁ ଏବେ କ୍ରିଏଟ୍ କର୍ମି। ସାଙ୍ଗମାନେ, ମୁଇଁ ଅଷ୍ଟମୀ ଲାଗି ରେଡ଼ି ହେମି। ତ ମୋର୍ ଫେସ୍ କେୟାର୍ କରିଦେଇଛେ। ତ ମୁଇଁ ପହେଲା ଫେସ୍ ୱାସ୍ କରିଛେ, ଫେସ୍ ୱାସ୍ କରିସାରିଲା ପରେ ଟୋନର୍ ଲଗେଇଛେ। ଆପଣ ରୋଜ୍ ୱାଟର୍ ଟୋନର୍ ହିସାବରେ ବି ୟୁଜ୍ କରିପାରିବେ। ଏଇଟା ବି ରୋଜ୍ ୱାଟର୍ରେ, ତାପରେ ରୋଜ୍ ୱାଟର୍ ଲଗେଇ ସାରିଲା ଉତ୍ତରୁ ଦେଖୁନ୍, ଏଇଟା ଗୋଟେ ମୁଇଁ ଫେସିଆଲ୍ ଅଏଲ୍ ନେଇଛେ। ଆପଣଙ୍କର ପାଖେ ଅଛେ ବେଲେ ୟୁଜ୍ କରିବେ, ନାଇଁଥିଲେ ସ୍କିପ୍ କଲେ ବି ଚଲ୍ବା। ତାପରେ ସିଟାଫିଲ୍ର ମଶ୍ଚରାଇଜର୍ ଲଗେଇଛେ, ତାପରେ ଲିପ୍ ବାମ୍ ଲଗେଇ ଦେଇଛେ ଲିପ୍କେ ମଶ୍ଚରାଇଜ୍ କରିବାର ଲାଗି। ତାପରେ ଜଲ୍ଦି ସେ ଷ୍ଟାର୍ଟ କର୍ମା। ଆଉ ଆଜି ମୁଇଁ ପ୍ରାଇମର୍ ନାଇଁ ଲଗାବାର୍ କେ ହେଲା ଯେ କି ମୋତେ 8-10 ଘଣ୍ଟା ଲାଗି ମେକଅପ୍ କରିବାର ନାଇଁନ, ଜଷ୍ଟ 2 ଘଣ୍ଟା ଲାଗି ମେକଅପ୍ କରିବାର ଅଛେ। କାହିଁ ଯେ କି ମୁଇଁ ଭାଇ ଜୁତିଆ ଲାଗି ଯିମି। ଆମ ଟଟି ମୋର ଆୱାଜ୍କେ ପ୍ଲିଜ୍ ଇଗ୍ନୋର୍ କରିବେ, କାହିଁ ଯେ କି ଜାଣିଛନ୍ ଆଜିର ରୂପାସ ଲାଗି ଟଟିର ଅବସ୍ଥା ପୁରା ଢିଲା ହେଇଗଲାନ। ତ ପହେଲା ଲଗାମା ଫାଉଣ୍ଡେସନ୍ରୁ ଷ୍ଟାର୍ଟ କର୍ମା। ତ ଏଠାରେ ମୁଇଁ ନଉଛେ ମେବ୍ଲିର ଫିଟ୍ମି ଫାଉଣ୍ଡେସନ୍। ଏତେ ନ ନେଇଛେ, ଜଣେ ମୋତେ କମେଣ୍ଟ କରିଥିଲେ କି ତମେ ବହୁତ ସାରା ଫାଉଣ୍ଡେସନ୍ ୟୁଜ୍ କରୁଛ। ମୁଇଁ ଏତେକି ମୁଁ ପୁରା ସବୁ ଜାଗାରେ ଏକା ଲଗାମି। ତ ଏନ୍ତା ଡେପ୍ ଡେପ୍ କରି ଲଗାବାର ଅଛି, ଦେଖୁ ନି ହେବା ଦାଦାର ମୋବାଇଲ ନୁହେଁ। ଆଉ ରାତି ପାର୍ଟି ମେକଅପ୍ ଲାଗି ଟିକେ ତାମାନେ ଫାଉଣ୍ଡେସନଟା ଟିକେ ବେଶୀ ନେଲେ ବି ଚଲ୍ବା, କେ ହେଲେ କି ଯଦି ଅଧା ଲାଗିଥିବା ଅଧା ନି ଲାଗ୍ଲା ବାକି ହେଲେ ବି ଭଲ ନାଇଁ ଲାଗେ। ତ ଦେଖୁ ଏଠାରେ ମୁଇଁ ବିୟୁଟି ବ୍ଲେଣ୍ଡର୍କେ ବୁଡ଼େଇ ଦେଇଛେ ପାଣିରେ। ଆଉ ତାପରେ ଏଇଟାକେ ଡ୍ୟାପ୍ ଡ୍ୟାପ୍ କରିଦେମି। ମୁଇଁ ତଲେ ମିରର୍ ରଖିଛେ, ତଲେ ମୁଇଁ ମିରର୍କେ ଦେଖିକରି କରୁଛେ। ନାସ୍ତିଆ ଦେଖ କହ ହଁ ଲଗା ହଁ ରଦା ମୋବାଇଲ ଦେଖନ୍ତୁ। ମୁଇଁ ନେଇଗଲି ଏଠାନେ, ଆଉ ଏଇଟା ଯେତେ ଟାଇମ୍ ଡେପ୍ ଟେପ୍ କରିବେ ତାମାନେ ହେତେ ଫାଉଣ୍ଡେସନଟା ଲଙ୍ଗ୍ ଲାଷ୍ଟିଂ ହେବା। ଆଉ ଫାଉଣ୍ଡେସନ ଭଲସେ ଲଗାବାର ବହୁତ ହି ଜରୁରୀ ଏ। ଏନ୍ତା ଏନ୍ତା ଲଗାବାନି ନ ଏଠାନେ, ଏନ୍ତା ଏନ୍ତା ଡେପ୍ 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 କରି ଲଗାବାର ଅଛେ। ତାପରେ ଫାଉଣ୍ଡେସନ କେ ଟିକେ ରେଷ୍ଟ ଦେମା, ତାପରେ ଲଗେଇ ଦେମା ମୋର ପାଉଡର। ତାପରେ ଦେଖୁ ଏଠାନେ ମୁଇଁ ଫିଟ୍ମିର ପାଉଡର ଲଗେଇ ତାମାନେ ନେଇଛେ। ମୁଇଁ ମୋର ସବୁ ପ୍ରଡ଼କ୍ଟ ଡିଟେଲ ମୁଇଁ ଲଗେଇ ଦେମି। ଆଉ ଜଷ୍ଟ ଟିକେ ନ ବେଶୀ ନାଇଁ, କେ ହେଲା ଯେ କି ଅଏଲ୍ ସିକ୍ରେସନ ହେବା ବେଲେ ଯଦି ଟିକେ ଗରମ ଲାଗୁଛେ ତେଲ ତ ଫାଉଣ୍ଡେସନଟା ଫ୍ରିଜ୍ ନାଇଁ ପଡ଼ବା ବୋଲି। ତ ଏଠାନେ ମୁଇଁ ଆଇବ୍ରୋ ଲାଗି ୱେଟ୍ ଆଣ୍ଡ ୱାଇଲ୍ଡର ଆଇବ୍ରୋ କିଟ୍ ୟୁଜ୍ କରିଛେ। ତ ମୁଇଁ ଏଠାନେ ସବୁବେଳେ ବ୍ରାଉନ୍ କଲର୍ର ସେଟ୍ ଏକା ୟୁଜ୍ କରସି। ତ ବ୍ରାଉନ୍ କଲର୍ର ସେଟ୍କେ ମୁଇଁ ଉପର ଆଇବ୍ରୋର ବାଉଣ୍ଡ୍ରି ଆଉ ତଲର ଆଇବ୍ରୋର ବାଉଣ୍ଡ୍ରିରେ ଦେଇଦେମି। ଆଉ ଭଲ୍ସେ ସେଟାକେ ସ୍ମଚ୍ କରିଦେମି, ଯେନ୍ତାକି କିଛି ନେଚୁରାଲ୍ ଦିଶ୍ବା ସେଟା। ଦେଖୁନ୍ ଏଇ ସାଇଡ଼୍ର ଆଇବ୍ରୋଟା ମୁଇଁ କରିଦେଲି, ଆର ସାଇଡ଼୍ରଟା ବି କରିଦେଉଛେ। ଦେଖୁନ୍ ଆଇବ୍ରୋକେ ମୁଇଁ ନେଚୁରାଲ୍ ଲୁକ୍ ଦେବାର୍ ଲାଗି କ୍ୟୁଟିପ୍ର ହେଲ୍ପରେ ଏଇଟାକେ ଟିକେ ସଫା କରିଦେମି। ତ ଏଠାନେ ମୋର ଆଇବ୍ରୋଟା ହେଇଯାଇଛେ, ଆଇବ୍ରୋଟା ମୋର ହେଇଯାଇଛେ।
फाउंडेशन और कंसीलर भितर किछि गैप रखले तो फाउंडेशन के सेट हेबा ले किछि टाइम मिलसी। तो सब बेले मुई मोर फाउंडेशन लगे सला आईब्रोटा करि देसी आ आईब्रो करि सला कि कंसीलर लगासी। तो इठाने मैं मेबलिन फिटमी रो एका फाउंडेशन लगे छे, देखो ये सॉरी कंसीलर लगे छे। आ जेन जेन जगह आपनकर ब्लैक स्पॉट अछे से जगह कंसीलर लगाबार अछे। आ सबुद्रो इम्पोर्टेंट हैला भल से डेप डेप करी ताके तमने फेस रे मिसाबार अछे, ना रेति देले भल नै हुए। तो देखुन मते एटा बहुत टाइम लागितला हतर लागि मैं स्पीड करि दै छे। फाउंडेशन आ कंसीलर के दुहिटा के सेट करबा लागि मैं इठाने यूज करि छे फिटमी रो कॉम्पैक्ट पाउडर। आउ तापरे देखो इठाने मुई नहीं छे कंटूर स्टिक। आउ इटा गोटे साधा किसी ब्रांडेड नहीं साधा कंटूर स्टिक टे जेनटा कि मुई आमाजन रु मगे थी। आउ कंटूर स्टिक टा कंटूरिंग टा बहुत इम्पोर्टेंट है। लोग कहसन कि कंटूरिंग आउ आईब्रो नहीं कले भी हेबा, बाकी कंटूरिंग आउ आईब्रो बहुत ही जरूरी है। तो देखो निठान में कंटूर स्टिक नहीं छे और पाउडर टे मगामी मगामी कहूचे, बाकी किसी एंता फंक्शन बोर्डटा नहीं पड़वार हेतर लगे ना मगाबार मगामा। तो कंटूर करवार लगे देखो निठाने चिक बोन रे मुझे नहीं छे चिक बोन के टिके रे चिक बोन रले गोटे गार्ड नहीं छे। आउ तले डबल चिन मोर दिसी तो सेटा नहीं दिसवा बोलिकरी नहीं छे गोटे देख गाल तले गोटे गार्ड नहीं छे। आ नाक के टिके स्लिम देखाबा लगे भी मुझे नाके गार्ड के ना देखे देख। आ कपाले फोरहेड रे जार उच्चा कपाल से मैंने तो देवार बहुत जरूरी, बाकी जार छोट कपाल आपण मैंने नहीं देले भी चलवा, बाकी देले का हेसी कि से फाउंडेशन लगे थे मुँहटा जेन पूरा सफा दिशुवा आ बाल्टा जेन पूरा कला दिशुवा तो पूरा गोटे जना पड़ी आसे कि मेकअप करीसन बोली। बाकी आपण जदि इठाने कंटूर रो स्टिक लगे देबे तो से जगह के मेकअप करसी टिके से जगहटा ब्राउन दिसी तो तमने सेटटा पूरा सडन ब्लैक रु ह्वाइट नै हे जाए तो टिके तमने सेटा के मेकअप करबा लागि हेल्प करसी। तो देखले केंता केंता करी कंटूरिंग मुई कली जे आउ खाली कंटूरिंग उपरे आपण माने जदि कहबे तो मैं गोटे भिडियोटे बनामी। आउ बेसी लोग मोर मेकअप वीडियो के बेसी इंटरेस्ट देकर नहीं देखवार हेतर लगे मुझे बेसी मेकअप वीडियो एवे आ बनाबार लगे नहीं चाहबार, कह लगे कि बहुत परिश्रम लगसी आउ फेस भी खराब हेसी सोच सोच के मेकअप कले। तो जदि जिन मैंने इंटरेस्टेड कमेंट सेक्शन में कमेंट कले मुझे आपण मन को तमें जिनटा दरकार से वीडियो बनाबार लगे चेष्टा करमी। आउ देखुन तापरे मुई आई सैडो लगामी। आउ आई सैडो बहुत ही सिंपल लगामी, कहला जे कि जस्ट मुई गोटे पूजा के बाहरी छे तो आमर ही जगह टिके बेसी हेना झकझक तमने भी पसंद नाई करन। तो जस्ट गोटे मुई सिंपल बेस्ट नहीं छे। आउ इठाने मुई हुडा ब्यूटी रो आई सैडो पैलेट यूज करूछे। आउ सिंपल गोटे बेस्ट नाला परे आखिर दुई कर्णर देखुन मोर पाखे गोटे से इटा लाल कलर रो पूरा गोटे हेतरे गोटे कलरटे थीसी से कलरटा लगोचे। आपण जेनसी भी कलर डीप कलर आपण यूज करिपारबे आपणकर साड़ी मैचिंग रे। तो मिठाने ग्रीन और मेरून कलर साड़ी पिंधुचे हेतर लगे मैं टिके मेरून कलर एटा आई साइडो नहींचे। आउ सबुबले डार्क कलर यूज कला बेले कम कम अमाउंट रे आनिकर यूज करबे, एका संगे बेसी यूज कले सेटा के फेर दबाबाटा टिके मुश्किल हो जाएसी हेतर लगे। तापरे ब्रश रो हेल्प रे मुई इटा के भल से तमने मिसे देमी आ गोटे क्रीज टाइप रो बनामी जेंदा कि मोर आखि टिके बड़ दिसवा। क्रीज के नगर बनासन मुई आपण मानको कहि दउछे देखुन पहला मैं लाइट साइड सेट नै गलि तापरे लाइट सेट रो आई साइडो लगे सला परे डार्क सेट रो आई साइडो के मुई मोर देखुन आखिर पतारे जेन जगह तमने खाल बागी थीसी से जगह रे भल से स्मच करूछे। से जगह रे बहुत से स्मच कले कहसी कि टिके आखिटा टिके बड़ दिसी। आउ जेन मान को क्रीज बड़ थीसी से मान को किसी प्रॉब्लम नहीं, बाकी मोटा टिके छोट अच्छे हेतर लगे मत आखि के बड़ देखा लगे भल लगसी हेतर लगे मुझे एंता मेकअप करसी। तापरे देखुन इठाने मुई लाइट कलर रो गोटे सिमरी आई साइडो नहीं छे मुईटा नहीं छे मेकअप रिवल्यूशन बेलेट रू नहीं छे। आ गोल्डन कलर सेट आ गोल्डन कलर सेट के आखिर पतारे भल भाव लगे दमा जेनटा ने कि क्रीज रले लगामा क्रीज रे लगाबार नाई न। तो जेन मैंने आखि के सब बड़ देखा लगी चाहसन जार आखिर
ତାମାନେ ଉପରଟା ଟିକେ ଛୋଟ ଥିସି ମୋର ବାଗି, ତ ସେମାନେ ସବୁବେଳେ ମଝିରେ ଲାଇଟ୍ କଲର୍ର ସେଡ଼୍ ୟୁଜ୍ କରିବେ। ଯଦି ମଝିରେ ଡାର୍କ କଲର୍ର ସେଡ଼୍ ୟୁଜ୍ କଲେ ଆଖିଟା ଟିକେ ଛୋଟ ଦିଶି, ଆଉ ଯେଉଁମାନଙ୍କର ଆଖି ଟିକେ ବଡ଼ ଅଛେ ସେମାନେ ଟିକେ ଛୋଟ ଦେଖାବାର ଲାଗି ଚେଷ୍ଟା କରସନ୍। ତ ସବୁବେଳେ ଡାର୍କ ସେଡ଼୍ ଆପ୍ଲାଏ କରିବେ। ତ ମୋତେ ମୋର ଆଖି ବଡ଼ ଦେଖାବାର ଲାଗି ମୋତେ ପର୍ସନାଲି ଭଲ ଲାଗ୍ସି, ହେତର ଲାଗି ମୁଇଁ ସବୁବେଳେ ଯେନ୍ କ୍ରିଜ୍ ବନାସି କ୍ରିଜ୍ର ତଲେ ସବୁବେଳେ ମୁଇଁ ଲାଇଟ୍ କଲର୍ର ସେଟ୍ ୟୁଜ୍ କର୍ସି। ପ୍ରାୟ ଗୋଲ୍ଡେନ୍ ତ ଏବେ ଚଲୁଛେ, ତ ହେତର ଲାଗି ଗୋଲ୍ଡେନ୍ ମୁଇଁ ତାମାନେ କଲର୍ ୟୁଜ୍ କର୍ସି। ଆଉ ଦେଖୁନ୍ ଇଠାନେ ମୋର ଆଇ ମେକଅପ୍ ହେଇଯାଇଛେ, ତାପରେ ଲଗାମା କାଜଲ ଆଉ ଯାହା ଯାହା ବାକି ଆଇ ମେକଅପ୍ରେ ଲାଗ୍ସି। ତ ଆଇ ସାଇଡ଼ୋ ଲଗେଇ ସାରିଲା ପରେ ତାପରେ ମୁଇଁ ନେଇଛେ ଇଠାନେ ମେବ୍ଲିନ୍ର ଲିକ୍ୱିଡ୍ ଆଇ ଲାଇନର୍, ଯେନ୍ଟାକି ମୁଇଁ ମୋର ଆଇରେ ଲଗେଇ ଦଉଛେ। ଆଉ ଆଇ ଲାଇନର୍ଟା କାର୍ ମୁହେଁ କେନ୍ତା ସୁଟ୍ କର୍ସି ସେଟା ମୁହୁଁ ଜାନି, ତ ଯାର୍ ଆଖି ଯେନ୍ତା ଯାର୍ ଫେସ୍ର ସେପ୍ ଯେନ୍ତା ଯେ ରେଗୁଲାର୍ ୟୁଜ୍ କଲେ ଯାଇକି ଆପଣ ଜାଣିପାରିବେ ଆପଣଙ୍କର ମୁହେଁ କେନ୍ତା ସୁଟ୍ କରୁଛେ କେନ୍ଟା ନାଇଁ, ତାମାନେ କେନ୍ତା ସେପ୍ ଦେଲେ ଆପଣଙ୍କର ମୁହେଁ ସୁଟ୍ କରୁଛେ। ତ ମୋର ଆଖିର ଯେହେତୁ ପତାଟା ମୁଜି ହେଲା ଘେସି, ତ ବେଶୀ ମୋଟା କରି ଲଗାଲେ ମୋତେ ସୁଟ୍ ନାଇଁ କରେ, ହେତର ଲାଗି ଜଷ୍ଟ ଗୋଟେ ମୁଇଁ ଆଖିକେ ସେପ୍ ଦେବାର ଲାଗି ଗୋଟେ ଛୋଟଟେ ପତଲା ଲାଇନ୍ ଡ୍ର କର୍ସି। ଆଉ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖବାର ଲାଗି ଚେଷ୍ଟା କର୍ସି, ଆଉ ବେଶୀ ମୋଟା କଲେ ମୋତେ ଏତେ ଭଲକୁ ଲଗେଇ ନାଇଁ ଆସେ, ତ ମୁଇଁ ଛପଲେଇ ଦେସି ସବୁଆଡ଼କେ। ତାପରେ ଏଠାନେ ମେବ୍ଲିନ୍ର ମୁଇଁ କାଜଲ ନେଇଛେ ଦେଖୁନ୍, ଆଉ ମୋତେ ଟିକେ କାଜଲ ମୋଟା ମୋଟା ଲଗାଲେ ତଲେ ଭଲ ଲାଗ୍ସି, ଆଉ ହେତର ଲାଗି ମୋଟା ମୋଟା କରି ଲଗାସି ସବୁବେଳେ, ପ୍ରାୟ ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ମୁଇଁ କ୍ୟୁଟିପ୍ର ହେଲ୍ପରେ ସେଟାକେ ଟିକେ ସ୍ମଚ୍ କରିଦେଲି, ଆଉ ମୋର ଆଖିର ଏନ୍ତା ଦୁଇ ସାଇଡ଼୍ରେ ମୁଇଁ କର୍ନର୍ ମାନେ ତାମାନେ ବାହାର କରିଛେ ଦେଖୁନ୍, ଦୁଇଆଡ଼େ ବାହାର କଲେ ଏନ୍ତା ଆଖିକେ ଟିକେ ଭଲ ସେପ୍ ଦେସି। ତ ଆଖିର ଦୁଇ କର୍ନର୍ରେ ଲାଇନ୍ ଦେବାର ଅଛେ, ତ ଯେନ୍ଟା ବାହାରର କର୍ନର୍ ଅଛେ ସେଟାକେ ଉପର ଆଡ଼କେ ଲାଇନ୍ ଦେବେ, ଆଉ ଯେନ୍ଟା ଭିତର କର୍ନର୍ ଅଛେ ସେଟାକେ ତଲ ଆଡ଼କେ ଲାଇନ୍ ଦେବେ। ତାପରେ ଏଠାନେ ଆମେ ସୁଗର୍ର ବ୍ଲସ୍ ୟୁଜ୍ କରିଛେ, ତ ବ୍ଲସ୍ ସବୁବେଳେ ଆପଣଙ୍କର ଆପଲ୍ ଯେନ୍ଟାନେ ଆପଲ୍ ବାଗି ଦିଶି ଚିକ୍ର ସେଠାନେ ୟୁଜ୍ କରିବେ। ତାପରେ ଏଠାନେ ଆମେ ମେବ୍ଲିନ୍ର ସୁପର୍ ଷ୍ଟେ ମସ୍କାରା ୟୁଜ୍ କରିଛେ ଦେଖୁନ୍, ଆଉ ମସ୍କାରା ୟୁଜ୍ କରିବାର ଲାଗି ମୋତେ ଏତେ ପସନ୍ଦ ନାଇଁ ଲାଗେ, ମୋତେ ହେଭି ହେଭି ଲାଗ୍ସି, ବାକି ଏନ୍ତା ହେଭି ଲୁକ୍ରେ ଟିକେ ମସ୍କାରା ଲଗାଲେ ବେଶୀ ଭଲ ଲାଗ୍ସି। ତ ଏଠାନେ ମୋର ମସ୍କାରା ବି ହେଇଗଲା, ଆଉ ଲିପଷ୍ଟିକ୍ ଲାଗି ମୁଇଁ ଇଠାନେ ନେଇଛେ ନାଇକାର ଲିପଷ୍ଟିକ୍, ଆଉ ଲିପଷ୍ଟିକ୍ ଲଗାବାଟା କାଣା ବତାମି, ହେଟା ତ ନର୍ମାଲ୍ ସଭେ ଯେନ୍ତା ଲଗାସନ୍ ହେନ୍ତା ଲଗାବେ, ଫିର୍ ବି ଆପଣମାନେ ଯଦି କହିବେ ତ ଲିପଷ୍ଟିକ୍ ଉପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଫେର ବନାମା। ଲିପଷ୍ଟିକ୍ ଲଗେଇ ସାରିଲା ପରେ ମୋର ସବୁଥିରୁ ଫେଭରାଇଟ୍ ପାର୍ଟ ପଲେଇ ଆସିଲା, ଯେନ୍ଟାକି ହେଲା ଲଗାବାଟା ଆପଣଙ୍କର ହାଇଲାଇଟର୍। ମୁଇଁ ଏଠାନେ ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟର୍ ୟୁଜ୍ କରିଛେ, ତ ହାଇଲାଇଟର୍ଟା ସବୁବେଳେ ନୋଜ୍ର ଟିପ୍ରେ ଆଉ ଚିକ୍ ବୋନ୍ରେ ଆଉ ଫୋରହେଡ଼୍ରେ ଲଗା ହେସି, ଯେନ୍ ଜାଗାକେ ଆପଣ ହାଇଲାଇଟ୍ କରିବାର ଲାଗି ଚାହୁଁଛନ୍। ତ ମୁଇଁ ଇଠାନେ ଆଇବ୍ରୋର ତଲର୍ ବୋନ୍ ଯେନ୍ ବ୍ରୋ ବୋନ୍ କହେସନ୍, ତ ସେ ବୋନ୍ରେ ବି ଟିକେ ଲଗେଇ ଦଉଛେ, ଯେନ୍ତାକି ମୋର ସେ ବୋନ୍ଟା ଟିକେ ଉଭରି କରି ଲାଗ୍ବା, ଆଉ ମୋ ଲୁକ୍କେ କମ୍ପ୍ଲିଟ୍ କରିବାର ଲାଗି ଇଠାନେ ମୁଇଁ ବଡ଼ଟେ ବିନ୍ଦି ଲଗେଇଛେ, ଆଉ ତାପରେ ଲଗେଇଛେ ସେଟା ହେଇଗଲା। ମୁଇଁ ଜୁଏଲେରୀ ଆଉ ଶାଢ଼ୀ ପିନ୍ଧିକରି ଆସି, ଆପଣ ଯେତେ ବି ମେକଅପ୍ ହେଇଯାଉ, ଯଦି ଜୁଏଲେରୀ ଆଉ ଶାଢ଼ୀ ନାଇଁ ପିନ୍ଧିଲେ ମେକଅପ୍ ଉଭରି କରି ନାଇଁ ଆସେ, ତ ମୁଇଁ ହେଇକରି ଆସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ମି। ତ ଏଇଟା ମୁଇଁ ପୂଜା କରିକିରି ପଲେ ଆସିଲି ନା, ଆଉ ଦେଖୁନ୍ ମୋର ମେକଅପ୍ଟା ପୁରା ଯେନ୍ତାକି ସେନ୍ତା ଅଛେ ତେ। ଆଉ ଯଦି ଆପଣମାନଙ୍କୁ ମୋର ମେକଅପ୍ ଲୁକ୍ଟା ଭଲ ଲାଗିଛେ, ତ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାର ଲାଗି ନାଇଁ ଭୁଲ୍ବେ। ବାଏ।